ଗୁଣ୍ଡୁଲୁ ଆଲେ ଦେଖିଲ ଦେଖୁନ ହେଇଟି ଗୁଣ୍ଡୁଲୁ ଖାଉଥିଲୁ ହାମ କରୁଛୁ ହାମ କରୁଥିଲ କାହିଁ ଟିକେ ଗୁଣ୍ଡୁ ହେଇଟି ଗୋଟେ ହେଇଟି ଗୋଟେ ଗୁଣ୍ଡୁ ଗୁଣ୍ଡୁ ଖାଲି ଅନଉଥିଲେ ଗୁଣ୍ଡୁ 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 ଏ କିଏ ଗୁଣ୍ଡୁ କି ଗୁଣ୍ଡୁ କିଲେ ଆଲେ ହସି ଦଉଥିଲେ ଆଲେ ହସି ଦଉଥିଲେ ଗୁଣ୍ଡୁ କଣ ମୋ ଗୁଣ୍ଡୁ ଗୁଣ୍ଡୁ ଖାଉଥିଲ ଗୁଣ୍ଡୁ ଖାଉତି ଗୁଣ୍ଡୁ ଖାଉତି ଗୁଣ୍ଡୁ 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 ଆମର ଆଜି ବର୍ତ୍ତମାନ ଖାଉଟି ଗୁଣ୍ଡୁ ହାମ କରିଦଉଛି ଗୁଣ୍ଡୁଟା କି ହାମ କରିଦେଇଲୋ ଗୁଣ୍ଡୁ ହାମ କରିଦଉଛି ଆଲେ ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁରେ ଗୁଣ୍ଡୁ ଗୁଣ୍ଡୁ ବର୍ତ୍ତମାନ ଆମର ହାମ କରୁଛି ଗୁଣ୍ଡୁ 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 କିଲେ ଗୁଣ୍ଡୁ ଗୁଣ୍ଡୁ ଆମ କଲୁ ତୁ ଆମ କଲୁ ତୁ ମତେ ଦେଖିନୁ ମତେ ଦେଖିଲେ କଣ ଗୁଣ୍ଡୁ ଏ ଗୁଣ୍ଡୁ ଗୁଣ୍ଡୁଲୁ ଗୁଣ୍ଡୁଲୁ ଆମ ଗଲୁ ତ କହିଲି ଶୋ ବୋଲିକି ଆମ ଗଲୁ ତ ହଉ ହଉ ଆମ କଲୁ ଦିଅ ଜଲ୍ଦି ଜଲ୍ଦି ବଡ଼ ହେଇଯା ଆଲେ ବୋପାଲ କି ଲାଗ କିଲୋ ତୁ ବୋଉ କି ଲାଗ କେତେ ଲାଗୁଛୁ ଗୁଣ୍ଡୁ ଗୁଣ୍ଡୁ